କ'ଣ ଗୋଟେ କରିକିରି ବଦଳାଟା ନେବାକୁ ପଡ଼ିବ। ସେଦିନ ଯେଉଁ ସେମାନେ ମୋତେ ହଇରାଣ କରିଛନ୍ତି ବଦଳାଟା ତ ନେବାକୁ ପଡ଼ିବ। ଏରେ ଆସିଛି ମାଷ୍ଟର ମାଇଣ୍ଡ ନ ହଉ ପ୍ଲାନ୍। ଆରେ ଗୋଟେ ଟିକେ କଥା ଥିଲା ଆସିଲୁ ତୋ ସାଙ୍ଗରେ ଟିକେ କାମ ଥିଲା। ବଆ ଭାଇ ଗୋଟେ କଥା ଜାଣିଥିଲୁ ଆଉ ଖେଳି ଖେଳି ହାରି ହାରି ପୁରା ଅବାଗିଆ ଲାଗୁଛି। ଆସୁନି ଟିକେ ଖେଳିବା ଫିଫାଟା ମିଶିକି ଖେଳିବା। ହଁ ମିଶିକି ଖେଳିବା ଟିକେ ପ୍ଲସ୍ କରିବା ହବନି? ହଁ ତୁ କହୁଛୁ ଯଦି କରିବା। ପ୍ଲସ୍ ହବ ଟି? ହଁ ପ୍ଲସ୍ କାହିଁ ହେବନି। ତୁ ନର୍ଭସ୍ ହେଇଗଲା କଥା ହେଉଛ ଭଲ ଖେଳୁନୁ। ଆର୍ଥରିଆ ଜାଗାରେ ମାରିବୁ ଭାତ ନା ମତେ କାହିଁ ମାରି ଭଲ ଟିକେ ଖେଳିବି ଯଦି କହ। ହଁ ନା ଭଲ ସାଙ୍ଗ ହେଇକି ଖେଳିବା ଭଲ ହିଁ ମାରି ଭଲ ହିଁ ଖେଳିବା ଟି? ଭଲ ହିଁ ମାରି ଆଉ ପ୍ଲସ୍ ହବ ଯେମିତି ପ୍ଲସ୍ ତୁ କଣ ଜାଣିନୁ ମୋ କଥା। ହଉ ଚାଲ ମ୍ୟାଚ୍ ଚାଲ। ହଉ ଭାଇ ଆଜି ହବ ରେଡ଼ି ତ? ହଁ ରେଡ଼ି ନା। ଆଉ ଗୋଟେ କାମ କରୁନୁ ଡାକ ମୋତେ। ଡାକୁଛି। ହଉ ଆଉ କହ ଷ୍ଟାର୍ଟ କଲି। ଆଉ କେଉଁଠିକି ଯିବା? ଚାଲୁନ ପିଇକି କ୍ଲବଟାରେ ଏମିତି ଯିବା ଗାଁ ଭିତରେ। ଫ୍ୟାକ୍ଟ୍ରି ଯିବା? ଫ୍ୟାକ୍ଟ୍ରି ଗୋଟେ କ'ଣ ଯିବୁ ଝାଟିବା ନା କ'ଣ? ହଉ କେଉଁଠିକି ଯିବା? ଚାଲେ ସେଇ ମିଲାଡି ପଳେଇବା ଆଉ। ମିଳିଯିବା। ଚାଲ ହଉ ସେଟା ଛାଡ଼େ ନା ଛାଡ଼େ ମୁଁ ନେବି ଆରେ ବନ୍ଦା ଆଗରେ ସେ ଘଣ୍ଟା ମୋର ସେ ଘଣ୍ଟା ଆଉ ଗୋଟେ ଘଣ୍ଟା ମିଳେ ତୁ ନେଇଯିବୁ। କେହି ମିଳିଲେନି ମତେ ପୁଣି ଦେବିରେ ଧନ। ହଉ ମାର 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 ଆରେ ତ ଆରେ ମୁଁ ଲକ୍ ହେଇଗଲି ମାରେ ମାରେ ତାକୁ ତାକୁ ଖାଲି ତ ନ କହିଯିବ। ହଉ ରହ ମୁଁ ଆଗରେ ହେଇ ବନ୍ଦା ଦୁଇଟା ରହ ମାର ମାର ଆରେ ମଞ୍ଚା ରିଭାଇଭ୍ କର। ଆରେ ରିଭାଇଭ୍ କର ରିଭାଇଭ୍ କର ରିଭାଇଭ୍ କର ସେଇ ଗଲା ଏ ତ ମରିଗଲି ଆଉ ରିଭାଇଭ୍ କଣ କରିବ? କିଣିକି ଦଉଛି ଦେବି। ଆରେ 400 ଟୋକନ ଜମାର ରିଭାଇଭ୍ ଟା ଦେଇ ଦଉନୁ ଆଉ ଦେ ରିଭାଇଭ୍ ଟା ଦେ ଦେ ଜଲ୍ଦି। ଲଗେଇନି ଖେଳିଟାକୁ ଜାଣି ଦେବି ବାଘୁରା ଭଳିଆ ଦେଖାଉଛି। ହଁ କୋଉଠି କାଇଁ ସେଇ ଆରେ କୋଉଠି ବାଘ କାହିଁ ବାଘ କୋଉଠି? ଆରେ ବାଘ ତ ଜମା ନାହିଁ। ହେଇବା ମରିଗଲି ଆଉ। ଆରେ ତୁ 400 ଟଙ୍କା ରିଭାଇଭ୍ ଦବା କଥା। କିଏ ଲ୍ୟାଣ୍ଡଲାଇନ୍ ଲଗେଇ ଦେଇଥିଲା ଆଉ କ'ଣ କରିବି କହୁନୁ? ମରିଗଲି ତୋ ସାଙ୍ଗରେ ଖେଳିବା କଥା ନୁହଁ। ଭାଇ ମୁଁ ଜାଣିଥିଲି ମାନସ ଖାଲି କରୁଛୁ ଆଉ କିଏ ଖେଳିବ ତୋ ସାଙ୍ଗରେ କହିଲୁ? ମାନସ ତ ଖାଲି କରୁଛୁ। ତୁ କହିଲୁ ଗ୍ରୁପ୍ ଖେଳିବୁ ଆଗ ମରିଗଲୁ। ତୁ କହିଲୁ ଗ୍ରୁପ୍ ଖେଳିବୁ ଆଗ ମରିଗଲୁ। ଝାଟିଆଟା ଆଉ ଖେଳ ଜାଣିନୁ। ଯା ଖେଳିବ ଚାଲ।